ଜନ୍ମରୁ ମୃତ୍ୟୁ ଯାଏ ଅନେକ ସମ୍ପର୍କ ଆମ ସମସ୍ତଙ୍କ ଜୀବନରେ ଗଢ଼ା ହୁଏ। ଭଗବାନ ସବୁ ସମ୍ପର୍କକୁ ବାନ୍ଧି ଆମକୁ ଏ ଦୁନିଆକୁ ପଠାଇଥାନ୍ତି, କିନ୍ତୁ ଜୀବନରେ ବନ୍ଧୁ ଆମକୁ ଖୋଜିବାକୁ ପଡ଼ିଥାଏ। ଜୀବନର ଅନେକ ଏକାକୀ ମୁହୂର୍ତ୍ତରେ ସାଥୀ ହୋଇ ରହିଥାଏ ଆମ ସାଙ୍ଗ। ସୀମାହୀନ ସାଗରରେ ସେ ସାଜିଥାଏ ବତୀଘରଟିଏ। ବନ୍ଧୁତା ରକ୍ତର ସମ୍ପର୍କକୁ ବି ପଛରେ ପକେଇଦିଏ। ପରିବାରର ମୋହମାୟାଠୁ ଢେର ଉପରେ ଏ ସମ୍ପର୍କ। କେଉଁଠି ତ୍ୟାଗର ଉଦାହରଣ ପାଲଟିଛି ତ ଆଉ କେଉଁଠି ସଫଳତାର ପରିଭାଷା ସାଜିଛି ବନ୍ଧୁ। ବିନା ସର୍ତ୍ତରେ ଗଢ଼ି ଉଠୁଥିବା ଏକ ସୁନ୍ଦର ସମ୍ପର୍କ ହେଉଛି ଏହି ବନ୍ଧୁତା। ଆଜି ହେଉଛି ବନ୍ଧୁତା ଦିବସ। ଦେଖିବାକୁ ଗଲେ ବନ୍ଧୁ ପାଇଁ ଗୋଟିଏ ଦିନ ଯଥେଷ୍ଟ ନୁହେଁ। ନିଜକୁ ଏକ ପରିସୀମାରେ ରଖେଇ ଦିଏ ନା ଆମ ସାଙ୍ଗ। ଆଖିର ଲୁହ, ମନର କୋହ ଆଉ ହୃଦୟର ନିଃସଙ୍ଗକୁ ଭାଗ କରିନିଏ ଆମ ସାଙ୍ଗ। ଆମ ଜୀବନରେ ସାଙ୍ଗର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆମ ଜୀବନ ଯୁଦ୍ଧର ରଥରେ ସାରଥି ସାଜେ ଆମ ସାଙ୍ଗ। ଆମ ମନର ଅକୁହା କଥାକୁ କେମିତି କେଜାଣି ଆମ ସାଙ୍ଗ ପଢ଼ିନିଏ। ବୋଧେ ଭଗବାନ ତାକୁ ସେଇ କ୍ଷମତା ଦେଇଛନ୍ତି। ପୁରାଣ ଅନୁସାରେ ସବୁଠାରୁ ଭଲ ବନ୍ଧୁ ହେଉଛନ୍ତି କୃଷ୍ଣ ଓ ସୁଦାମା। ବନ୍ଧୁତାର କୌଣସି ସଂଜ୍ଞା ନଥାଏ ବୋଲି ସେମାନେ ପ୍ରମାଣିତ କରିଛନ୍ତି। ବନ୍ଧୁ ମୁଠାଏ ଖୁଦ ବଜାରେ ବି ନିଜ ବନ୍ଧୁକୁ ଆପଣେଇ ନିଏ, ଯାହାର ଉଦାହରଣ ସାଜିଛନ୍ତି କୃଷ୍ଣ ଆଉ ସୁଦାମା। ଯେଉଁଠି ରକ୍ତ ସମ୍ପର୍କ ଫିକା ପଡ଼େ, ସେଠି ରଙ୍ଗୀନ ହୋଇ ଛିଡ଼ା ହୁଏ ଆମ ବନ୍ଧୁ। ବନ୍ଧୁତାରେ ଅହଙ୍କାର, ଗର୍ବ, ଈର୍ଷା ଏସବୁ ଶବ୍ଦର କୌଣସି ସ୍ଥାନ ନଥାଏ। ଭଲ ପାଇବା, ବିଶ୍ୱାସ ଆଉ ଭରସାର ନାଁ ହେଉଛି ବନ୍ଧୁତା। ପିଲାବେଳର ସାଙ୍ଗ ଜୀବନର ଶେଷ ସାଙ୍ଗ ହୋଇ ରହୁ ଆମ ପ୍ରତ୍ୟେକ ମଣିଷ ହୃଦୟ ଚାହେଁ। ଆଜି କାହିଁକି କେଜାଣି ପିଲାବେଳର ସେଇ ସ୍ମୃତି ସବୁ ଆଖିର ଝରକାରେ ଲୁଚକାଳି ଖେଳୁଛନ୍ତି। ସେଦିନର ସୁଖ ଆଉ ଆଜିର ଦୁଃଖ ଭିତରେ ଆମେ ଆମ ସାଙ୍ଗକୁ ହିଁ ଆମ ଜୀବନର ସମସ୍ତ ଅକୁହା କଥା କହିଥାଉ। କେମିତି କେଜାଣି ଏ ସମ୍ପର୍କ ଆପେ ଆପେ ତିଆରି ହୋଇଯାଏ ଆଉ ପରେ ତାହା ନିବିଡ଼ତାର ସମ୍ପର୍କ ପାଲଟିଯାଏ। ଜୀବନର ପ୍ରତ୍ୟେକଟି ପାହାଚରେ ଆମେ ନୂଆ ନୂଆ ସାଙ୍ଗ ସମ୍ପର୍କ ତିଆରି କରିଥାନ୍ତି। ଆମମାନଙ୍କ ଭିତରେ ଅନେକ ଥିବେ ଯାହାକୁ ଆମେ ସ୍କୁଲ ଶେଷ ହେବା ପରେ ଆଜି ପର୍ଯ୍ୟନ୍ତ ଦେଖିନାହାନ୍ତି। ସେଇ ସାଙ୍ଗମାନଙ୍କୁ ଆଜି ଆମେ ସୋସିଆଲ ମିଡିଆରେ ଖୋଜୁଛନ୍ତି। ଆମ ଲମ୍ବା ଜୀବନର ଚଲାପଥରେ ସେ ବରଗଛ ସାଜି ଆମକୁ ଛାଇ ଦେଇଥାଏ। ପିଲାବେଳର ସେହି ଉକ୍ତି "ମୋ ସାଙ୍ଗ ହେବୁ" ରୁ ଆରମ୍ଭ କରି ତୁମ ସବୁଠାରୁ ଭଲ ସାଙ୍ଗର ଅନୁଭୂତି ସମସ୍ତଙ୍କ ମନକୁ ଆଜି ବି ଆନ୍ଦୋଳିତ କରାଏ। ଭଲ ପାଇବାର ସବୁଠୁ ନିଆରା ସମ୍ପର୍କ ହେଉଛି ବନ୍ଧୁତା।